ବ୍ରାଉନ୍ ସୁଗାରର ହୋଲସେଲ୍ ମାର୍କେଟ ଭୁବନେଶ୍ୱର କେଶୁରା ଅଞ୍ଚଳରୁ 550 ଗ୍ରାମର ଧଳା ଜହର ଜବତ 34,80,000 ଟଙ୍କାର କ୍ୟାସ୍ ସହ ଦୁଇ ଅଭିଯୁକ୍ତ ଗିରଫ ଭଡ଼ାଘରେ ଚାଲିଥିଲା ବ୍ରାଉନ୍ ସୁଗାର ଡିଲ୍ ଆଉ ଘରକୁ ଆସି ଟଙ୍କା ଦେଇ ପୁଡ଼ିଆ ନେଉଥିଲେ ଛୋଟ ବେପାରୀ କେଶୁରା ଅଞ୍ଚଳରେ ଏଭଳି ଏକ ଭଡ଼ାଘରେ ରେଡ୍ କରିଥିଲା ଜିଏଟିଓ ଶହୀଦନଗର ଥାନା ପୋଲିସ ଆଉ ରେଡ୍ ପରେ ଯାହା ସାମ୍ନାକୁ ଆସିଲା ଆପଣଙ୍କୁ ବି ତାଜୁବ କରିଦେବ 550 ଗ୍ରାମର ଧଳା ଜହର ଜବତ ସହ 34,80,000 ଟଙ୍କାର କ୍ୟାସ୍ ଧରାହେଲା 500 ଓ 100 ଟଙ୍କା ବିଡ଼ା ବିଡ଼ା ହୋଇ ଏହି କ୍ୟାସ୍ ଘରର ବିଭିନ୍ନ ସ୍ଥାନରେ ରଖା ହୋଇଥିଲା ଜବତ ବ୍ରାଉନ୍ ସୁଗାର ଅନୁମାନିକ ମୂଲ୍ୟ ପ୍ରାୟ 55,00,000 ଟଙ୍କା ହେବ ବୋଲି ଜଣାପଡ଼ିଛି ବଡ଼ କଥା ହେଉଛି ପିଙ୍କି ଦାସ ଓ ବିଶ୍ୱରଞ୍ଜନ ରାଉତ ନାମକ ଜଣେ ମହିଳା ଓ ପୁରୁଷକୁ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନଙ୍କ ଜଳେଶ୍ୱର ଲିଙ୍କ ଥିବା ଜଣାପଡ଼ିଛି ତେବେ ବ୍ରାଉନ୍ ସୁଗାର ବେପାରର ମାଷ୍ଟର ମାଇଣ୍ଡ ଶମ୍ଭୁନାଥ ବାରିକ ଫେରାର ଅଛି ଏତେ ଟଙ୍କା ପଛର ପ୍ରକୃତ ରହସ୍ୟକୁ ନେଇ ଖୋଲତାଳ କରୁଛି କମିଶନରେଟ୍ ପୋଲିସ ଘଟଣାସ୍ଥଳରୁ ପୋଲିସ ଗୋଟିଏ କାର୍ ଓ 2 ବାଇକ୍ ଜବତ କରିଛି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୋଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟିଏ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହୋଇଛି ଏଇ ଯେଉଁ NDPS କେସ୍ର ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ ସୂଚନା ଅନୁସାରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଶମ୍ଭୁନାଥ ବାରିକ ଓ ଗିରଫ ମହିଳା ପିଙ୍କି ଦାସ ଉଭୟ ସ୍ୱାମୀ ଓ ସ୍ତ୍ରୀ 2 ତଳେ ଘର ତିଆରି କରୁଥିବା କହି କେଶୁରା ଅଞ୍ଚଳର ଏକ ଘରେ ଭଡ଼ା ରହୁଥିଲେ ଜଳେଶ୍ୱର ଅଞ୍ଚଳରେ ବିଶ୍ୱରଞ୍ଜନ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା ଗତକାଲି ପୋଲିସ ରେଡ୍ର ଖବର ପାଇ ପ୍ରାୟ 2 କେଜି ବ୍ରାଉନ୍ ସୁଗାର ପାଇଖାନାରେ ନଷ୍ଟ କରିଦେଇଥିବା ଜଣାପଡ଼ିଛି ସେ ତ 2-3 ହେଲାଣି ସେ ରହୁଥିଲେ ଏଠି ଆମେ ଭାବୁଥିଲୁ ଭଦ୍ରଲୋକ ତା ଫ୍ୟାମିଲି ନେଇକି ରହୁଛି ଥିଲା ଛୁଆ ନେଇ ରହୁଛି ଆମେ ଆମ ଦୋକାନ ସଉଦାପତ୍ର ପାଇଁ ଆସେ ସେପଟେ ବିଲ୍ଡିଂ ତିଆରି କରୁଛି ବୋଲି କହୁଥିଲା 3 ବିଲ୍ଡିଂ ତିଆରି କରୁଛି ବୋଲି ଆଉ କିଏ ଜାଣିଛି ଏତେ କାରବାର ତା ଭିତରେ ଅଛି ବୋଲି ସେପଟେ କାର୍ ଡିକିରେ ଗଞ୍ଜେଇ ଚାଲାଣ ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି କନ୍ଧମାଳ ଅଞ୍ଚଳରୁ ସାଲିଆ ସାହିକୁ ଚାଲାଣ ହେଉଥିଲା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଚଢ଼ାଉ କରି 3 ବେପାରୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ ଭରତପୁର ପୋଲିସ ମିଶି ଗୋଟିଏ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କରିଥିଲେ ଆଉ ଟୋଟାଲ ପ୍ରାୟ 90 କେଜି ଗଞ୍ଜେଇ ସେ ଗାଡ଼ିରୁ ଜବତ ହୋଇଛି ଏବଂ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି ସେ ମଧ୍ୟ ଆଉ ଗୋଟିଏ ସିଗ୍ନିଫିକାଣ୍ଟ ସଫଳତା ଆଶ୍ଚର୍ଯ୍ୟର କଥା ହେଉଛି ଗତ 4 ମଧ୍ୟରେ କଟକ ଓ ଭୁବନେଶ୍ୱରରୁ 5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରାଯାଇଛି ତେବେ ଲକଡାଉନ୍ ଓ ପୋଲିସର କଡ଼ା ଚେକିଂ ଭିତରେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସୁଛି ଓ କିପରି ବିକ୍ରି ହେଉଛି ତାହାକୁ ନେଇ ପ୍ରଶ୍ନ ଉଠିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍